ଧାମରା ବନ୍ଦରରେ ଲାଗିଲା ପ୍ରଥମ ସିଏନ୍ଜି କାର୍ଗୋ ଜାହାଜ ମିଲ୍ହାରାସ୍ ଲାଫନ୍ ନାମକ ଜାହାଜ ସିଏନ୍ଜି ନେଇ ପ୍ରଥମ ଥର ପାଇଁ ଧାମରା ବନ୍ଦରରେ ଲାଗିଛି। ଏ ଜାହାଜଟି 26 ମିଲିୟନ ପ୍ରାକୃତିକ ଫ୍ରୋଜନ୍ ଗ୍ୟାସ୍ ନେଇ ଧାମରା ବନ୍ଦରରେ ଲାଗିଛି। ଧାମରା ବନ୍ଦରରେ ଏଲ୍ଏନ୍ଜି ଗ୍ୟାସ୍ ଆମଦାନୀ ଟର୍ମିନାଲ୍ ନିର୍ମାଣ କାର୍ଯ୍ୟ ସରିଛି। ଏଲ୍ଏନ୍ଜି ସାର କାରଖାନାରେ ବ୍ୟବହୃତ ହେବା ସହିତ ଏ ଗ୍ୟାସ୍କୁ ବିଶୋଧିତ କରାଯାଇ ପ୍ରାକୃତିକ ଗ୍ୟାସ୍ ଏବଂ ରୋଷେଇ ଗ୍ୟାସ୍ ମଧ୍ୟ ତିଆରି କରାଯାଇପାରିବ। ଏ ଗ୍ୟାସ୍ ଟର୍ମିନାଲ୍ ପ୍ରଥମେ 2.2 ମିଲିୟନ ଟନ୍ରୁ 2.3 ମିଲିୟନ ଟନ୍ କ୍ଷମତାରେ କାର୍ଯ୍ୟ କରିବା ପରେ ଏହା 5 ମିଲିୟନ ଟନ୍ କ୍ଷମତାକୁ ବୃଦ୍ଧି କରାଯିବ। ଆସିଥିବା ଜାହାଜରେ 135,000 ଘନମିଟର ଗ୍ୟାସ୍ କୋଲକାତାରୁ ମାର୍ଚ୍ଚ 21ରେ ବୋଝେଇ ହୋଇ ଧାମରା ବନ୍ଦରରେ ଏପ୍ରିଲ 2 ତାରିଖରେ ପହଞ୍ଚିଥିଲା। ଗେଲ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏ ଗ୍ୟାସ୍ ବୁକ୍ କରିଥିଲେ। ଏ ଗ୍ୟାସ୍ ପହଞ୍ଚିବା ପରେ ଏହାକୁ ବିଶୋଧନ କରି ପୁନଃ ଗ୍ୟାସ୍ ପାଇପ୍ ଲାଇନ୍ ଯୋଗେ ଇସ୍ପାତ ଏବଂ ସାର କାରଖାନାକୁ ଯୋଗାଯିବ। ଧାମରା ବନ୍ଦରରେ 2ଟି ଗ୍ୟାସ୍ ଷ୍ଟୋରେଜ୍ ନିର୍ମାଣ ହୋଇଥିବା ବେଳେ ଏହାର କ୍ଷମତା 360,000 ଘନମିଟର। ଗ୍ୟାସ୍ ବୋଝେଇ ଜାହାଜ ଧାମରା ବନ୍ଦରରେ ପହଞ୍ଚିବା ପରେ ନିକଟବର୍ତ୍ତୀ ଗାଁରେ ସତର୍କତା ପାଇଁ ରୋଷେଇ ନ କରିବାକୁ ସୂଚନା ଦିଆଯାଇଛି। ଧାମରା ବନ୍ଦର ପକ୍ଷରୁ 5 ଦିନ ବ୍ୟାପୀ ରନ୍ଧା ଖାଦ୍ୟ ସମ୍ପୃକ୍ତ ଗ୍ରାମବାସୀଙ୍କୁ ଯୋଗାଇ ଦିଆଯିବ।